শ্রোতাবন্ধু নমস্কার আপনমানকু স্বাগত জনাই আরম্ভ করুছু এ মাসর বেতার সাহিত্য পত্রিকা সাহিত্য সংসদ এথর আম পত্রিকার রয়েছে কবি সূর্যনারায়ণ মিশ্র কবিতা ড সুকান্ত চরণ মহারাণা গল্প এবং স্মৃতি পৃষ্ঠার ঔপন্যাসিক ড গোপীনাথ মহান্তি

ମହାକବି କାଳିଦାସ ଶୃଙ୍ଗାର ରସପ୍ରଧାନ ଋତୁ ସଂହାର କାବ୍ୟରେ ପ୍ରକୃତିର ନୈସର୍ଗିକ ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ ତାଙ୍କ ଆଦ୍ୟ ଶ୍ଳୋକରେ କରିଛନ୍ତି ଗ୍ରୀଷ୍ମ ବର୍ଣ୍ଣନ ପ୍ରଚଣ୍ଡ ନିଦାଘ କାଳର ଉପସ୍ଥିତିରେ ସୂର୍ଯ୍ୟଙ୍କ ରୌଦ୍ର ରୂପ ଧାରଣ କରିବା ଜୀବଜନ୍ତୁ ମାନଙ୍କର ପ୍ରବଳ ସୌରତାପ ଜନିତ କ୍ଲେଶ ଅନୁଭବ କରିବା ମୃଗଗଣ ପ୍ରଚଣ୍ଡ ସୂର୍ଯ୍ୟ ରଶ୍ମିରେ ସନ୍ତାପିତ ହେବା ଏବଂ ଅଞ୍ଜନ ତୁଲ୍ୟ ନୀଳବର୍ଣ୍ଣ ଆକାଶକୁ ଚାହିଁ ଜଳ ଭ୍ରମରେ ବନ ମଧ୍ୟରେ ଇତସ୍ତତ ଧାବମାନ ହେବା ସୂର୍ଯ୍ୟ ତାପରେ ସର୍ପମଣି ଉଜ୍ୱଳତର ହେବା ସହ ନିଜର ବିଷାଗ୍ନି ଏବଂ ସୂର୍ଯ୍ୟରଶ୍ମି ଉଭୟର ତାପରେ ସର୍ପ ତୃଷାର୍ଥ ହେବା ଘନ ଘନ ଦୀର୍ଘ ନିଃଶ୍ୱାସ ଛାଡ଼ି କୁଟିଳଗତି କରିବା ତଥା ମୟୂରର ପୁଛ ଛାୟା ତଳେ ଆଶ୍ରୟ ନେବା ଏବଂ ଆହୁତିଦୀପ୍ତ କିରଣରେ ମୟୂର ମଧ୍ୟ ଅବସନ୍ନ ହୋଇ ସର୍ପକୁ ନିହତ ନ କରିବା ପ୍ରବଳ ତୃଷ୍ଣାରେ ସିଂହର ପାଟି ମେଲା କରି ଘନ ଘନ ନିଶ୍ୱାସ ନେବା ଗଜଯୁଦ୍ଧଙ୍କୁ ଆକ୍ରମଣ କରି ନ ପାରିବା ତୃଷାର୍ଥ ହସ୍ତିଙ୍କ ଶୁଣ୍ଢରୁ ଜଳବିନ୍ଦୁ କ୍ଷରିତ ନ ହେବା ତଥା ଜଳ ଅନ୍ୱେଷଣ ସମୟରେ ସିଂହକୁ ମଧ୍ୟ ଭୟ ନ କରିବା ବରାହଯୁଦ୍ଧଙ୍କ ସ୍ଥୁଳମୁଖାଗ୍ର ଦ୍ୱାରା ଭଦ୍ରମୁଥା ପରିପୂର୍ଣ୍ଣ କାଦୁଅ ଶୁଖିଯାଇଥିବା ପୋଖରୀକୁ ଖୋଳିବା ତଥା ତାପ ସନ୍ତାପିତ ହୋଇ ପାତାଳରେ ପଶିଯିବାକୁ ଉଦ୍ୟତ ହେବା ଏପରିକି ସନ୍ତାପିତ ଭେକ ପୋଖରୀର ପଙ୍କିଳ ଜଳର ଉପରକୁ ଡେଇଁ ଆସି ତୃଷାର୍ଥ ସର୍ପର ଫୋଣାରୂପକ ଛତ୍ର ତଳେ ଆଶ୍ରୟ ନେବା ଗଜଯୁଦ୍ଧ ସମସ୍ତ ମୃଣାଳ ଦଣ୍ଡ ଛିଣ୍ଡାଇ ପରସ୍ପରକୁ ପ୍ରହାର କରିବାରୁ ମାଛମାନେ ବିପନ୍ନ ହୋଇପଡ଼ିବା ସାରସ ପକ୍ଷୀଗଣ ଭୟରେ ଉଡ଼ିଯିବା ସମଗ୍ର ସରୋବର ମଥିତ ହୋଇ ତରଳ କର୍ଦମରେ ପରିଣତ ହେବା ବନାଗ୍ନି ଦ୍ୱାରା ଶୁଷ୍କ ତୃଣସମୂହ ଭସ୍କ ହେବା ବାଉଁଶବଣରେ ଉଚ୍ଚଧ୍ୱନି ସୃଷ୍ଟି ହେବା ଜଳାଶୟ ପଦ୍ମବନ ପରିପୂର୍ଣ୍ଣ ହେବା ପାଟଳ ପୁଷ୍ପର ସୌରଭରେ ଚତୁର୍ଦ୍ଦିଗ ମହକି ଉଠିବା ସନ୍ଧ୍ୟା ସମୟ ରମଣୀୟ ତଥା ଚନ୍ଦ୍ରକିରଣ ଉପଭୋଗ୍ୟ ହେବା କଥା ଏହି ଋତୁ ସଂହାର କାବ୍ୟରେ ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି खरार विकार साथे आकुले धरणी बुके दहनारा ज्वाला माथे ସେହିପରି କବି ସମ୍ରାଟ ନିଜ କାବ୍ୟ କବିତାରେ ଶବ୍ଦ ଅଳଙ୍କାରର ପ୍ରୟୋଗ କରି ନାୟକ ନାୟିକାର ପ୍ରେମ ବର୍ଷନା ମାଧ୍ୟମରେ ପ୍ରକୃତିର ଜାଙ୍ଗଳିକ ସୁଷମାକୁ କରିଛନ୍ତି ଆହୁରି କମନୀୟ ଆଦ୍ୟବର୍ଣ୍ଣମାନଙ୍କର କ୍ରମଲୋପରେ ବିଭିନ୍ନ ରାଗରେ ବିଭିନ୍ନ ଅର୍ଥଦ୍ୱତକ ପଦମାନ ତାଙ୍କ କାବ୍ୟର ବୈଶିଷ୍ଟ ଯେମିତିକି ତେର ଅକ୍ଷର ବିଶିଷ୍ଟ ଚିନ୍ତା ଦେଶାକ୍ଷ ରାଗରେ ବର୍ଷା ବର୍ଣ୍ଣନା କରିଥିଲାବେଳେ ବାର ଅକ୍ଷରରେ କାଫିକା ମୁୋଦି ରାଗରେ ଶୀତ ବର୍ଣ୍ଣନା କରିଥିଲେ କବି ସମ୍ରାଟ ସେହିପରି ଏଗାର ଅକ୍ଷରରେ ମାଳବରାଡ଼ି ରାଗରେ ଗ୍ରୀଷ୍ମ ବର୍ଣ୍ଣନା କରି ସଙ୍ଗୀତ ଶାସ୍ତ୍ରରେ ମଧ୍ୟ ଗଭୀର ବ୍ୟତିର ପ୍ରମାଣ ଦେଇଛନ୍ତି କବି ସମ୍ରାଟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଅଷ୍ଟାଦଶ ଛାନ୍ଦରେ ଗ୍ରୀଷ୍ମକାଳର ବର୍ଣ୍ଣନା କରିବାକୁ ଯାଇ ସେ ଲେଖିଛନ୍ତି ବସନ୍ତ ଋତୁ ଶେଷରେ ଝିଙ୍କାରୀ ସ୍ଵନ ଉଠି ସତେ ଯେପରି କହୁଥାଏ ଏଇ ଗ୍ରୀଷ୍ମଋତୁ ଭୟଙ୍କର ଅଟେ ଏହାର ସମାନ କେହି ନୁହେଁ ପର୍ବତ ଶୃଙ୍ଗରୁ ସିଂହପୁଛ ଚାଳନାକୁ ଲହରୀ ମନେକରି ହସ୍ତି ଓହ୍ଲାଇ ଆସୁଥିବା ବେଳେ ସିଂହ ଭାବୁଛି ମେଘ ଖଣ୍ଡେ ପର୍ବତ ଶୃଙ୍ଗରୁ ଆସୁଛି କି ହାତୀ ଦାନ୍ତ ଧଳା ବଗଦଳର କାନ୍ତି ଧାରଣ କରିଅଛି ତାଙ୍କ ଲେଖାରେ ପର୍ବତ ଖୋଲରେ ଶୋଇଥିବା ସିଂହର ଧଳା ବର୍ଣ୍ଣ ହେତୁ ସ୍ୱର୍ଗ ଗଙ୍ଗା ପରି ଦିଶୁଛି ସିଂହ ବାରମ୍ଭାର ଲାଙ୍ଗୁଡ଼ ହଲାଇବାରୁ ମନେହେଉଛି ସେହି ସ୍ୱର୍ଗ ଗଙ୍ଗାରେ ଲହରୀ ଖେଳୁଛି ଗ୍ରୀଷ୍ମକୁ ନିର୍ଦ୍ଦୟକାଳ ଭାବେ ବର୍ଷ୍ଣନା କରି ଏହାର ଉପସ୍ଥିତିରେ ପଶୁମାନଙ୍କ ରସନା ରସହୀନ ହେବା ମହିଷମାନେ ଶଙ୍କାରେ ପଙ୍କରେ ଅଙ୍କକୁ ଲୋଟାଇବା ପକ୍ଷୀମାନେ ତୃଷାତୁର ହୋଇ ଖଜୁରୀ ରସ ପିଇ ଘୁମାଇବା ଜୀବକୂଳ ଜ୍ୱରରେ ଆକୁଳ ହୋଇ ମାନସିକ ଭ୍ରମର ଶିକାର ହେବା ପୁଣି ଚମରି ମରିଚିକାକୁ ଜଳ ମନେ କରି ଧାଇଁବା ତା'ର କୃଷ୍ଣବର୍ଣ୍ଣ ଚାମରକୁ ନୀଳ ତରଙ୍ଗ ଭାବି ହଂସ ଗୋଡ଼ାଇବା ଭ୍ରମର ଶୁକକଞ୍ଚୁକୁ କିଂସୁକ କଳି ମନେକରି ଚୁମ୍ବନ କରିବା ଏବଂ ଶୁକ ତାକୁ ଟୋପାଏ ପଙ୍କିଡ଼ ଜଳ ଭାବି ମୁଖ ଖୋଲିବା ଏସବୁ ବର୍ଣ୍ଣନା ବେଶ୍ ଚାତୁର୍ଯ୍ୟପୂର୍ଣ୍ଣ ସେହିପରି ଲାବଣ୍ୟବତୀର ଚତ୍ୱାରିଂଶ ଛାନ୍ଦରେ ବୈଦେଶୀ ବିଳାସରେ ମଧ୍ୟ ଗ୍ରୀଷ୍ମ ବର୍ଣ୍ଣନା ମଧ୍ୟରେ କବିଙ୍କର କାବ୍ୟିକ କଳ୍ପନା ବେଶ୍ ମନଜ୍ଞ ଲାବଣ୍ୟବତୀରେ ଗ୍ରୀଷ୍ମଋତୁର ସରସ ବର୍ଣ୍ଣନା କରିବାକୁ ଯାଇ କବି ଲେଖିଛନ୍ତି ବିରହିଚିତା ପରାୟ ଦିଶେ ଦିଶେ ଦିଶିଲେ ବନ ନଳ ରଜନୀକର ପବନ ବହି ଦେବ ଦୀପକୁ କଲା ଆକୁଳ ସରିତ ହୋଇଲେ ଜରତୀ ପରାୟ ଘନରସ ବିହୀନରେ ରସିକ ରସାଧନ ପ୍ରାୟ ସରସୀ ମହିଷିଆଲିଙ୍ଗନରେ ବୈଦେଶ ବିଳାସରେ ମଧ୍ୟ ଗ୍ରୀଷ୍ମରେ ତପ୍ରଭା ବିଶେଷ ହେବା ଜୀବନ ବିନିର୍ଗତ ହେଲାପରି ଲାଗିବା ନେତ୍ରରୂପକ ମୀନ ଅଚଳ ହେବା ଓ ହ୍ରାସ ରୂପକ କୁମୁଦ ବିକଶିତ ନ ହେବାର କଥା ବର୍ଣ୍ଣନା କରାଯାଇଛି ପଇଲା ପ୍ରବେ ସୁଷମା ପ୍ରୌଢ଼ା ଯୁବତୀ କି ରଜନୀ ମନୋହର କରିବୁତ ଫଳ কান্তি কান্তিকফুল মলিক সক বিকাশি রসিক ব্রহ্মর চাটুকু নিত পাটলি শ্রবণ নিবেশী ରୀତିଯୁଗର ଆଉ ଜଣେ କବି ଦୀନକୃଷ୍ଣଙ୍କ ରଚନାବଳୀ ଓଡ଼ିଆ ସାହିତ୍ୟକୁ ଦେଇଥିଲା ନୂତନ ଦିଗ୍ଦର୍ଶନ ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ରସକଲ୍ଲୋଳ ଏବଂ ଆର୍ତ୍ରାଣ ଚୌତିସା ହେଉଛି ରସର ଅସରନ୍ତି ଉତ୍ସ କ ଅନୁପ୍ରାସରେ ରଚିତ କୃଷ୍ଣ ଗୋପିକା ପ୍ରେମଭକ୍ତିମୂଳକ ରୀତିକାବ୍ୟ ରସକଲ୍ଲୋଳ ଓଡ଼ିଆ ସାହିତ୍ୟରେ ଏକ ଶାଶ୍ୱତ ଗ୍ରନ୍ଥ ଆଳଙ୍କାରିକ ପଦ ସଂଯୋଜନା ଉପମା ପ୍ରୟୋଗରେ ଶାସ୍ତ୍ରୀୟତା ରସପୂର୍ଣ୍ଣ ପଦସମୂହ ତାଙ୍କର କାବ୍ୟ ଗ୍ରନ୍ଥକୁ କରିଛି ଆହୁରି ମଧୁର ତାଙ୍କ ରସକଲୋଳ ସଂପର୍କରେ କୁହାଯାଏ କଲ୍ଲୋ ପଦ ଲାଳିତ୍ୟମ୍ ଏହି କାଳଜୟୀ କାବ୍ୟଶିଳ୍ପୀଙ୍କ ରଚନାବଳୀ ମଧ୍ୟରେ ରହିଛି ଗୁଣସାଗର ଭାବସମୁଦ୍ର ଭୂତକେଳି ମୁକ୍ତିସାଗର ପ୍ରସ୍ତାବ ସିନ୍ଧୁ ନାମରତ୍ନ ଗୀତା ମହିମା ସାଗର ଜଗମୋହନ ଛାନ୍ଦ ନାବକେଳି ଜାମ୍ବତୀ ବିବାହ ଆଦି କାବ୍ୟଗ୍ରନ୍ଥ ଏବଂ ଅନେକ ଚୌତିଶା ଓ ଗୀତ କବିତା ଶୈଳୀଗତ ଲାଳିତ୍ୟ ଭକ୍ତି ରସାମୃତ ତଥା ମାନବିକତାର ମୃଦୁ ସ୍ପର୍ଶର ସୁମଧୁର ସମନ୍ୱୟ ରହିଛି ତାଙ୍କ କାବ୍ୟ ସୃଷ୍ଟିରେ ତାଙ୍କ ରସକଲ୍ଲୋଳର ପଞ୍ଚଦଶ ଛାନ୍ଦରେ ସେ ବର୍ଣ୍ଣନା କରିଛନ୍ତି ଏହି ଗ୍ରୀଷ୍ମଋତୁକୁ କ୍ରମେ ବସନ୍ତ ଋତୁ ଶେଷ ହେବାରୁ ଗ୍ରୀଷ୍ମ ଋତୁ ପହଞ୍ଚିଲା ଏବଂ ସୂର୍ଯ୍ୟଙ୍କ କିରଣ ପ୍ରଖର ହୋଇଉଠିଲା ଏହା ଅଗ୍ନିପରି ହୋଇଉଠିଲା ପୃଥିବୀ ଏତେ ତାତିଲା ଯେ ଯୁଦ୍ଧଭୂମିରେ ଘୋଡ଼ା ନାଚିଲାପରି ପଥିକମାନେ ନାଚି ନାଚି ଗତି କଲେ ଭଲ ନର୍ତ୍ତକୀ ଭଉଁରି ଦେଲାପରି ଖଣ୍ଡିଆଭୂତ ସବୁ ଭ୍ରମିଲା ମରିଚିକା ହରିଣ ନେତ୍ରୀର ଚକ୍ଷୁରୁ ଅଧିକ ଚଞ୍ଚଳ ଦେଖାଗଲା କାଳିଆ ମେଘରେ ବିଜୁଳି ପରି ବଣରେ ବନାଗ୍ନି ଦେଖାଗଲା ଶୃଙ୍ଗାର ସମୟରେ ଶବ୍ଦ ପରି ତୃଣରାଜ କେଉଁଠାରେ ଫୁଟିଲା ସୂର୍ଯ୍ୟ କାନ୍ତମଣି ସୂର୍ଯ୍ୟ ତାପରେ ଜର ଜର ହେଲା ପୃଥିବୀ କଇଁଛ ମାଛ ବେଙ୍ଗମାନଙ୍କର ଦେହ ଭାତ ରଙ୍କୁଡ଼ାଙ୍କ ପରି ଦୁର୍ବଳ ହୋଇଗଲା ପଦ୍ମବିରହରେ ମହାହସ୍ତିମାନେ ଯାଇ ଗହନ ବନରେ ରହିଲେ ଗନ୍ଧର୍ବ ବୈରୀ କାଦୁଅରେ ପଡ଼ି ଫେଣ ମୁଖରେ ରଡ଼ି ଛାଡ଼ିଲେ ପକ୍ଷୀମାନେ କୁଞ୍ଜ ଭିତରେ ଯୋଗୀ ଧ୍ୟାନ କଲାପରି ମୌନ ହୋଇ ରହିଲେ ଗ୍ରୀଷ୍ମରୁ ପ୍ରାଣ ରକ୍ଷା କରିବାକୁ ଅଥୟ ହୋଇ ଆପଣା ପ୍ରାଣ ପରକୁ ଦେଲାପରି ଚକ୍ରବାକ ହରିଣ ଆଦି ଯାଇ ସିଂହର ଛାଇରେ ଶୋଇଲେ ସାପମାନେ ଏହିପରି ଖରାରେ କଷ୍ଟ ପାଇ ମୟୂର ପୁଚ୍ଛ ତଳେ ରହିଲେ ବନଲତାଙ୍କର কুয়াড়ে উভেই গলা ঝিঙ্কারী মানে কুঞ্জরে বসি ডাকলে কামকে বন্ধ করে অর্জুন বৃক্ষ কুসুম গুচ্ছরে মন্ডিত হয়ে বিযোগী মান হৃদয়ের কষ্ট দেলা ভগবান কৃপা পাত্র କେହି କର୍ପୁର ଓ ଚନ୍ଦନ ଦେହରେ ବୋଳି ହୋଇ ପାଣି ଧାରା ପଡୁଥିବା ଘରେ ରହିଲେ କେହି ବା ନୃତ୍ୟ ଗୀତ ବାଦ୍ୟରେ ଦିନ କଟଉଥିଲେ ଏବଂ କେହି ଜଳ କ୍ରୀଡ଼ା କରି ଏହି ଗ୍ରୀଷ୍ମ ଋତୁରେ ନିଜର ସମୟ ବିତଉଥିଲେ ବସନ୍ତ କାଳ ପରେ ପ୍ରବଳ ଗ୍ରୀଷ୍ମରେ କାତର ହୋଇ ଗୋପୀମାନେ ଜଳ କ୍ରୀଡ଼ା ପାଇଁ ଚଞ୍ଚଳ ହୋଇ ଉଠିଲେ ଏହିପରି ବର୍ଣ୍ଣନା କରାଯାଇଛି ରୀତିଯୁଗୀ କବି ଦୀନକୃଷ୍ଣଙ୍କ ଦ୍ୱାରା ଗ୍ରୀଷ୍ମ ଋତୁର आधुनिक जुगले चमत्कार वर्णना देख्नु मिले विशेषक जुग प्रवर्तक राधानाथ त विभिन्न कव्यले प्रकृति र मनमुग्धकर वर्णना गरिक्तक मधुसूदनको सृष्टिले ପ୍ରକୃତି ପାରମ୍ପରିକ ରୂପ ତ୍ୟାଗ କରି ଆଧ୍ୟାତ୍ମିକ ରୂପ ପରିଗ୍ରହ କରିଛି ତାଙ୍କର ଗ୍ରୀଷ୍ମ ବର୍ଣ୍ଣନାରେ ପ୍ରକୃତି ପ୍ରତି ଥିବା ଗଭୀର ଆକର୍ଷଣର ପ୍ରମାଣ ମିଳେ ଋଷି ପ୍ରାଣେ ଦେବାବତରଣ ହିମାଚଳ ଉଦୟ ଉତ୍ସବ ପଦ୍ମ ଆଦି କବିତାରେ ପ୍ରକୃତିର ଏକ ନୂତନ ରୂପର ବର୍ଣ୍ଣନା କରିଛନ୍ତି ଭକ୍ତକବି ସେହିପରି ଗଙ୍ଗାଧରଙ୍କ ସାହିତ୍ୟରେ ମଧ୍ୟ ପ୍ରକୃତି ମାନବିକ ସମ୍ବେଦନାରେ ଭରପୁର ପଲ୍ଲୀ କବି ତାଙ୍କ ପଲ୍ଲୀ ଚିତ୍ରର ଦ୍ୱିତୀୟ ଭାଗରେ ଷଡ଼ ଋତୁର ବର୍ଣ୍ଣନା ପ୍ରସଙ୍ଗରେ ପଲ୍ଲୀ ଜୀବନର ମନ୍ମୟ ବର୍ଣ୍ଣନା କରିଛନ୍ତି ମଧ୍ୟାହ୍ନେ ସୁଦୂର ସେକତେ ସୁବିସ୍ତୀର୍ଣ୍ଣ ପ୍ରାନ୍ତରେ ଗହିର ବିଲରେ ପାଟରେ ନଦୀ ଶଯ୍ୟା ଉପରେ ବହେ ତପ୍ତବାୟୁ ନାଚର ମରିଚିକାର ଜଳ ଦେଖି ଧାଏଁ ଯେବେ ତୃଷାର୍ଥ ହୁଏ ଆଶା ବିଫଳ କବି ଗୋଦାବରିଷ ମଧ୍ୟ ନିଜ ସୃଷ୍ଟିରେ ପ୍ରକୃତି ସହ ଏକାତ୍ମ ହୋଇଯାଇଛନ୍ତି ଗାଲମାଧବ କବିତାରେ ଭରି ରହିଛି ଉଭୟ ଜାତୀୟତା ବୋଧ ତଥା ପ୍ରାକୃତିକ ସବୁଜ ସାହିତ୍ୟ ଯୁଗର ସାରଥୀମାନେ ମଧ୍ୟ ବିଭିନ୍ନ ଋତୁର ଭିନ୍ନ ଭିନ୍ନ ସମୟର ଚିତ୍ର ଦେଖି ନିଜର ଭାବାବେଗକୁ କବିତା ମାଧ୍ୟମରେ କରିଛନ୍ତି ରସସ୍ନିଗ୍ଧ କବିତା ସୃଜନ ସ୍ୱପ୍ନ ପୌଷ ସନ୍ଧ୍ୟା ଉଷା ଫଗୁଣ ଜ୍ୟୋସ୍ନା ପ୍ରକୃତି ପ୍ରୀତି ବର୍ଷାବରଣ ପ୍ରତ୍ୟେକରେ ପ୍ରକୃତିର କମନୀୟ ରୂପ ବର୍ଣ୍ଣନା କରାଯାଇଛି ତେଣୁ ସାହିତ୍ୟରେ ପ୍ରାକୃତିକ ଉପାଦାନ ସମୂହର ଚରିତ୍ରାୟନ ଯୁଗେ ଯୁଗେ ରହିଆସିଛି ପତ୍ରିକାର କବିତା ପୃଷ୍ଠାରେ କବି ସୂର୍ଯ୍ୟ ନାରାୟଣ ମିଶ୍ରଙ୍କର କବିତା କୈଶୋର ଆକାଶ ନଈରେ ଫାଶୁଥିଲା ରଙ୍ଗୀନ ବୋଇତ ସ୍ୱପ୍ନଚରର ଅସ୍ଥିର ପାଦ ଅନିଶ୍ଚିତ ବାଟ ଚାଲୁଥିଲା ଖରାର ନାଚ ଚାଲିଥିବା ବେଳେ ନଡ଼ିଆ ଓ ତାଳବଣର ଅପେକ୍ଷା ଖଜୁରୀ କୋଳି ପରି ସାଙ୍ଗମେଳି ନଈ ପୋଖରୀର ଡାକରେ ଦୁଷ୍ଟାମି ବଉଳପତ୍ରର ପେଁ କାଳିରେ ବସନ୍ତର ଧୂନ ସରୁ ନଥିଲା ଖରାବେଳର ତେଜ ବଢ଼ି ବଢ଼ି ଧୀରେ ଛିଡ଼ୁଥିଲା ଦିଗନ୍ତରେ କମଳା ରଙ୍ଗର ସୂର୍ଯ୍ୟ ଢଳି ପଡ଼ୁଥିଲା দো মেড় বিমানের বস্তা প্রতিমা মানুষ নিঠেই দেখি কারিগর প্রশংসা কলা বেড়ে অপেরার মিিত যন্ত্রসঙ্গীত পছর ডাকুলে নানা বিস্ময় জাতি মুখা মানরে কপালের ঝাড়বুন্দা শুখি যা সেতবে সহি সঙ্গাত মৈত্র বৌল, গোলাপ মানে ফেরি যা নিজ নিজ ঘরক পরদিন সকালকু পাদমানে প্রস্তুত হলে বুসবে যেমি সাতটা ব্রহ্মাণ্ড শুণবে যেমি নৃতা বর্ণনা কি আউ কেতে ভাষা স্বপ্নচরর মনে পড়ন্তি সেসবু দিন স্বপ্নচরর মনে পড়ন্তি সেসবু দিন পরাহত প্রেম ও পবিত্র প্রার্থনা পড়ি যেমন দূর কেউ অদৃশ্য গছড রাসি আসুত কান্দ কান্দ কাকলি সেসবুকু ବୟସ ବହିର ପୃଷ୍ଠାଗରେ ମୟୂର ଚନ୍ଦ୍ରିକା ଦେଇ ଚିହ୍ନ ରଖିବାକୁ ପଡ଼େ ସେସବୁକୁ ବୟସ ବହିର ପୃଷ୍ଠା ଗହଳିରେ ମୟୂର ଚନ୍ଦ୍ରିକା ଦେଇ ଚିହ୍ନ ପଦ୍ମଭୂଷଣ ଡକ୍ଟର ଗୋପୀନାଥ ମହାନ୍ତି ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ସାହିତ୍ୟ ସେବା କରି ଓଡ଼ିଆ ସାହିତ୍ୟରେ ନୂତନ ଚେତନାର ପ୍ରବେଶ କରାଇଥିଲେ ଉଣେଇଶହ ଚଉଦ ମସିହା ଏପ୍ରିଲ ମାସର କୋଡ଼ିଏ ତାରିଖରେ କଟକ ଜିଲ୍ଲାର ନାଗାବଳି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଉପନ୍ୟାସ ସାହିତ୍ୟରେ ସେ ଥିଲେ ନୂତନତାର ବାହକ ତାଙ୍କ ଉପନ୍ୟାସ ମଧ୍ୟରେ ରହିଛି ମନ ଗହିରର ଚାଷ ଦାଦୀ ବୁଢା ପରଜା ହରିଜନ ଅମୃତର ସନ୍ତାନ ଶରତୁଙ୍କ ଗଳି ରାହୁ ଦୁଇ ପତ୍ର ସପନ ମାଟି ଦାନା ପାଣି ଶିବ ଭାଇ ଅପହଞ୍ଚ ଲୟ ବିଲ ମାଟି ମୋଟାଳ ପାହାନ୍ତା ଆକାଶ ସୁନ୍ଦରୀ ଅନଳ ନଳ ଦିଗ ଦିହୁଡି ଆଦି ସେ ତାଙ୍କ ଲେଖା ସମ୍ପର୍କରେ କୁହନ୍ତି ମୁଁ ଆରମ୍ଭ କଲି ଗୋଟେ ପୁରୁଣା କଞ୍ଚା ଓଡ଼ିଆ ଭାଷା ନୂଆ ଏଥିପାଇଁ ଯେ সেপরি ভাষা সাহিত্য মু চেষ্টা কলি যেতে সূক্ষ্ম ভাব ব্যাপক ভাব মু প্রকাশ কলা পরে কলাপরে ইয়ে বিশে বিশ্লেষণ আর ভাষা ইয়ে প্রথম লেখার যেত আদর পাইব আর সেতু মু খুব উৎসাহিত অনুভব মু অনুভব কলি যে এই প্রথম থর যাঙ্গে প্রাণ নেই পরিশ্রম করেছি যাঙ্গ স্বপ্ন দেখি মধ্য। ଯାଙ୍କ ବିପଦରେ ବି ନିଜକୁ ମୁଁ ମିଶେଇଛି ବର୍ତ୍ତମାନ ସେ ଲୋକ ଗୁଡ଼ିକ ଆସି ଠିଆ ହେଲେ ସାହିତ୍ୟ ଦରବାରରେ ପୁଣି ଦିଲ୍ଲୀରେ ମୋ ଉପନ୍ୟାସ ମାଧ୍ୟମରେ ସେମାନଙ୍କୁ ଲୋକ ଚିହ୍ନିବେ ତାଙ୍କ ପ୍ରତି ହେଲେ ଟିକେ କାହାର ଦୃଷ୍ଟି ପଡ଼ିବ ଏଇଟା ମୋର ଗୌରବର ଦ୍ୱିତୀୟ କାରଣ ହେଲା ତାମାନେ କୋରାପୁଟ ଜିଲ୍ଲାରେ ମୁଁ ଏକଦମ ପାଞ୍ଚ ବର୍ଷ ରହିଗଲି ଏଇ ପାଞ୍ଚ ବର୍ଷ ରହଣି ଭିତରେ ଏ ଆଦିବାସୀ ମାନଙ୍କର ଖୁବ୍ ଘନିଷ୍ଠ ସମ୍ପର୍କରେ ମୁଁ ଆସିଥିଲି ଯେତେବେଳେ କି ଗାଁ ଗହଳି ଭିତରକୁ ଯାଉଥିଲି ଚାଲି ଚାଲି ଯିବାକୁ ପଡୁଥିଲା ତାଙ୍କ ସାଙ୍ଗରେ ମୁଁ ରହୁଥିଲି ତାଙ୍କ ଜୀବନକୁ ମୁଁ ଅଧ୍ୟୟନ କରୁଥିଲି ଦେଖିଲି ଗୋଟେ ନୂଆ ଦୁନିଆ ତେଣୁ ତାଙ୍କର ଦୁଃଖ ସୁଖ କଣ ୟାକୁ ବୁଝୁଥିଲି ତାଙ୍କ ସଂସ୍କୃତି ତାଙ୍କ ନାଚ ଗୀତ ଆଉ ତାଙ୍କର ସମାଜ ଅଧ୍ୟୟନ କରିବାକୁ ବି ପ୍ରଭୃତ ହେଲି ୟାକୁ ଦେଖି ଏଇ ଜିନିଷ ତ ଲେଖିବାକୁ ମୋ ମନରେ ବହୁତ ଇଚ୍ଛା ହେଲା ଆଉ ଗୋଟିଏ ଜଣେ କାରଣ ମୁଁ ସାଙ୍ଗେ ସାଙ୍ଗେ ଭାବି ପାରିଲି ଗୋଟିଏ କାରଣ ହଉଛି ମୁଁ ତ ସାହିତ୍ୟର ଛାତ୍ର ଥିଲି ଯେ ମନୁଷ୍ୟର ଜୀବନ कु आधारित चाहिँ आम मनुष्य चरित्र अध्ययन कला बेला निश्चय आम खोजि यो परि मनुष्यो मनुष्य कि सभ्यता द्वारा प्रभावित हैनी तपाईँ आमे आम निजर आदि खोजिसै आदिटाको आम आदिवासी ठिकै पावा तनुष्य उप नान प्रभाव नपडि त स्वाभाविक धरटा कन त चिह्नै हो आदिवासी पाँच ଏଇଟା ଗୋଟେ କାରଣ ଯେଉଁଥିପାଇଁ ମୁଁ ଭାବିଲି ଯେ ଏଇଟା ବଡ଼ ଉପାଦେୟ ହବ ଉପନ୍ୟାସ ଗଳ୍ପ ଇତ୍ୟାଦି ପାଇଁ ଦ୍ୱିତୀୟ କାରଣ ହେଉଛି ଯେ ଆମ ସମାଜରେ ସ୍ତ୍ରୀ ପୁରୁଷ ଏମାନଙ୍କର ମିଳାମିଶା ଆଉ ଏ ଅବଗୁଣ୍ଠନ ଦ୍ଵାରା ରୁଦ୍ଧ ହେଇଥିଲା ବର୍ତ୍ତମାନ ଏଣିକି ଖୋଲିଲାଣି କିନ୍ତୁ ସେପଟେ ବହୁତ କମ୍ ଥିଲା ତାହେଲେ ସ୍ତ୍ରୀ ପୁରୁଷଙ୍କ ସମ୍ପର୍କ ସ୍ଵାଧୀନ ଭାବରେ ଆମେ ଯଦି ଦେଖେଇବାକୁ ଚାହିଁବା ଆମକୁ ସେପରି ଗୋଟେ ସମାଜ ନେବାକୁ ପଡ଼ିବ ଯେଉଁଠି ଏଇଟା ମୁକ୍ତ ଅଛି ସେଇଟା ଆମ ଆଖି ସାମ୍ନାରେ ଆମ ହାତ ପାଆନ୍ତାରେ ଅଛି ସେଇଟା ହଉଛି ସେ ଆଦିବାସୀ ଦୁନିଆ ତୃତୀୟ କଥା ହେଲା ଯେ ମୁଁ ଭାବେ ଯେ ମନୁଷ୍ୟ ଏ ସଂସାରକୁ କାଉଁ ଆଇଲା ନୁହଁ ଏ ପ୍ରକୃତି ଭିତରୁ ମଣିଷ ବାହାରିଛି ତାହେଲେ ପ୍ରକୃତି ଆଉ ମଣିଷ ୟାଙ୍କ ଭିତରେ ସମ୍ପର୍କ କ'ଣ ମଣିଷର ଚେତନାକୁ ମଣିଷର ଚିନ୍ତାକୁ ଦୃଷ୍ଟିଭଙ୍ଗୀକୁ ପଦେ ପଦେ କେମିତି ପ୍ରକୃତି ପ୍ରଭାବିତ କରୁଛି ଆଦାନ ପ୍ରଦାନ କେମିତି ଚାଲିଛି ଏଇଟା ଦେଖିବାକୁ ହେଲେ ଯୋଉଠି ଏ ପ୍ରକୃତି ମୁଁ ଗ୍ରହଣ କରିଛି ତେଣୁ ଭାଷାର ପ୍ରୟୋଗରେ ଶବ୍ଦର ବ୍ୟବହାରରେ ଚିତ୍ରକଳ୍ପର ସଂଯୋଜନାରେ ପରିବେଶର ବର୍ଣ୍ଣନାରେ ସେ ଥିଲେ ସିଦ୍ଧହସ୍ତ

ଔପନ୍ୟାସିକ ଗୋପୀନାଥ ମହାନ୍ତି ଓଡ଼ିଆ ସାହିତ୍ୟ ଜଗତର ଏକ ସମୁଜଳ ନକ୍ଷତ୍ର କାନ ଦୁନିଆ ଆଗରେ ପାଗଳ ବୁଲାଉଥିବା ଏକ ବ୍ୟକ୍ତିତ୍ୱ ପାଖରେ ମଧ୍ୟ ମାନବିକତାର ଝଲକ ଦେଖାଇ ପାରିଛନ୍ତି ଗାଳ୍ପିକ ଡକ୍ଟର ସୁକାନ୍ତ ଚରଣ ମହାରଣା ତାଙ୍କର ଗଳ୍ପ ପାଗଳ ଓ କୁକୁର ଛୁଆ ସେ ରାସ୍ତାକଡ଼ କେତେବେଳେ ସେ ବସିଥିବ ନିପଟ ଆବଡ଼ାଖାବଡ଼ା ମାଟି ଉପରେ ତୁଛା ଘାସ ଉପରେ ତ କେତେବେଳେ ନିଜେ ପୋତିଥିବା ବାନ୍ଧିଥିବା ଆଡ଼ି ବାଉଁଶ ଉପରେ ଆଗରେ ଲମ୍ବା ପିଚୁ ରାସ୍ତା ପୋଡ଼ିଥିବ ଦୁଇ ପାଖକୁ ଲମ୍ବି ପଛରେ ଦଳଭର୍ତ୍ତି ପରିତ୍ୟକ୍ତ କେନାଲ ଅପରିଚ୍ଛନ୍ନ ପୁତିଗନ୍ଧମୟ ମଶା ଡାଁସଙ୍କ ଏନ୍ତୁଡ଼ିଶାଳ ଦୁଇପଟେ ଦୁଇ ଧାଡ଼ି ଗଛ ବର ଓସ୍ତ କଦମ୍ବ ଦେବଦାରୁ ଏମିତି ଦୁଇ ଗଛ ମଝି ଫାଙ୍କରି ତା ଆସ୍ଥାନ ସେଇ ତା ଘର ସେଇଠି ସେ ବସି ରହି ବାଁ ହାତ ପାପୁଲି ଉପରେ ଡାହାଣ ହାତ ଆଙ୍ଗୁଠି ହାଣି କ'ଣ କହିଯାଉଥିବ ମନକୁ ମନ ନିଜ ସହ ନିଜେ କଥା ହେଉଥିବ ଆକାଶରୁ ତୋଳି ଆଣିଥିବା କଥା ହାଲୁକା ପଣରେ ନୁହେଁ ଅସୀମ ଗାମ୍ଭୀର୍ଯ୍ୟତାର ସହିତ ଜଣେ ମଣିୱକ୍ ବନ୍ଧୁ ଥରେ ମନ୍ତବ୍ୟ ଦେଲେ ଯେ ଯଦି କେହି ତା କଥାକୁ କାଗଜ ଉପରେ ଲେଖି ବସନ୍ତା ତେବେ ସେ ହୁଅନ୍ତା କୁଢ଼ କୁଢ଼ ଆଧୁନିକ କବିତା ଦିନା କେତେ ଚାରି ପାଖରେ ଚାରିଟା ବାଉଁଶ ପୋତି ଉପରେ ଗୋଟିଏ ପଲିଥିନ୍ ଟାଙ୍ଗି ଦେଇଥିଲା এবিথিন নাই মুখি ফাংকা আকাশ দিনৰে ধু ধু খৰা ৰাতিৰে শীত কাকৰ বেলেবেৰ বৰ্ষা সন্তুজা ডৰ না প্ৰকৃতিৰ সন্তান সে প্ৰকৃতি তাৰ মা শুনিব কথা দিনৰে দৈও কেও হোটেলে কুৱে অঁঠা বাচন ধুয়ে সেইটো খায় ৰাতিপুৱাই মিল টি ধৰি আছে পলিথিন কেতিয়ে বয়স হ'ব কি তাক অন্দায পঁচিছ কি তিশ যা কু কেই গজা টোকা পাগল হলে অচনা অপৰিচনি নুহে তাৰ দেহৰ লুগা পটা চিৰা নহয় কি বিশেষ মই ফুল পেণ্ট ফুল চাৰ্ট নহ'লে স্পৰ্টছ পেণ্ট টি চাৰ্ট মুৰে গোচাই গহল কুঞ্চ কুচিবা বাল সাইজ কৰি কটা হৈ থাকিব মেহেন্দী ৰং লাগি থত্নৰে কুণ্ডা যায় পাদৰে থপল হলে প্ৰত্যেক পৰ্বপৰ্ণী পালন কৰিব তাৰ নিৰ্ধাৰ্য থয় সেইদিন তাক জে পথচাৰী দেখিব ଯେ ପାଖ ଗଛମୂଳ କିମ୍ବା ଖୁଣ୍ଟକୁ ଡେରା ହୋଇଥିବ କେଉଁ ଦେବାଦେବୀଙ୍କ ମୃଣମୟ ମୂର୍ତ୍ତି ଅବା ଫଟୋଟିଏ ଆଗରେ କିଛି ଫୁଲ କୁହୁଳା ଧୂପ ଜଳନ୍ତା ଦୀପ ସେ ଦୃଶ୍ୟ ଦେଖି ପଥିକର ମନେ ପଡ଼ିଯିବ ଯେ ଆଜି ଅମୁକ ପୂଜା ସମୁଖ ଓଷା ଅବା ବ୍ରତ ମୂର୍ତ୍ତି ଚାରି ପାଖରେ ପୋତା ବାଉଁଶ ଖୁଣ୍ଡିରେ ରଶି ବନ୍ଧାଯାଇ ଝୁଲୁଥିବ ରଙ୍ଗୀନ ପତାକା ଲକ୍ଡାଉନ୍ ସମୟରେ ହୋଟେଲ ସବୁ ବନ୍ଦ ଥିଲା କିନ୍ତୁ ଅରକ୍ଷିତକୁ ଦୈବ ସାହା ହେଲାପରେ ପ୍ରତ୍ୟହ ଦିନ ଓ ରାତିରେ କେଉଁ ବ୍ୟକ୍ତି ବା ସଂସ୍ଥା ତା ପାଖରେ ଗାଡ଼ି ରଖି ଖାଇବା ପରଶୁଥିବାର ଦୃଶ୍ୟ ଦେଖିବାକୁ ମିଳେ କେବେ କାହା ଆଗରେ ହାତ ପତାଇ ନାହିଁ ସେ କିମ୍ବା କାହାରି କେଉଁ କୁଭାଷାରେ ଗାଳି ଦେଇନାହିଁ ଭଦ୍ର ନମ୍ର ସ୍ୱାଭିମାନୀ ପାଗଳଟିଏ ହୋଟେଲରେ କାମ କରେ ସଫାସୁତୁରା ଲୁଗାପଟା ପିନ୍ଧେ ରୀତିମତ ପର୍ବପର୍ବାଣି ପାଳେ ଯାହା ଆମ ଦ୍ୱାରା ସମ୍ଭବ ହୁଏ ନାହିଁ ଘରେ ପାଞ୍ଜି କ୍ୟାଲେଣ୍ଡର ଥିଲେ ବି କେଉଁ ଦିନ କେଉଁ ପର୍ବପର୍ବାଣି ପଡ଼ୁଛି ସେ ଜ୍ଞାନ ଆମର ଆସେ ନାହିଁ କିନ୍ତୁ ସେଥିରେ ତାର ଭୁଲ ହୁଏ ନାହିଁ ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ ଯେ ସେ ନିଜ ପାଇଁ ଭଡ଼ା ଘରଟିଏ ନେଉନାହିଁ କାହିଁକି ଆଉ ଟିକେ ଅଧିକ ସମୟ କାମ କରି ଅଧିକ ରୋଜଗାର କରନ୍ତା କେଉଁ ବୁଢ଼ାହଡ଼ା ବେମାରିଆ ମଣିଷ ହୋଇଛି କି ସେ ଦେଖିବାକୁ ଲମ୍ବା ଚଉଡ଼ା ଛଇଛାଡ଼ିଆ ଟୋକା ଜଣେ ସଭ୍ୟ ମଣିଷ ପରି ଚଳନ୍ତା ନାହିଁ ସମାଜରେ ଖରା ବର୍ଷା କୁହୁଡ଼ି କାକରରୁ ରକ୍ଷା ପାଆନ୍ତା ନାହିଁ আৰামেৰে সন্মানৰ সৈতে বঞ্চ কিন্তু আম মন কথা মনৰে মৰে যেতিহে পাগল টাই এমি তাক আমি চাৰি পাঁচ বৰ্ষুছু তাৰ ঘৰ কেও কাহি এ ৰাস্তা কড় অপন্তৰাটাৰে পঢ়িছে এই বিষয় জানিবি চেষ্টা কৰি নাই সেই বাটৰে গেল বেলেগ কেই মিনিট পাইছে নজৰৰে পৰে তাৰ অস্বাভাৱিক জীৱনচৰ্যা কৌতুহল জাগে মনৰে নানা প্ৰশ্ন উংকি মাৰে কিন্তু সতক ৰাস্তা পাৰ হেৰাপৰ যায় হ পগলা টাই এমিতি কে পগলা রাস্তায় বুলুটি আমার দুঃখ না তা কথার মুন্ড পুরাই সেই তার বাটে থাকে আমি আমার যাও শীতদিন যা যা রাস্তা ঘাটরে নবজন্মিত বুলা কুকুর ছুঁ হল হল হয়ে বুলুটি ভলি ভি র কৌতুকিয়া গোলগালিয়া ছুঁয়টি মান দেখিলে লোভ হুয়ে কান দুইটি ঝুলি পড়ি গোল মুহরে কলা কথা খুঁ আখি ক্ষীর চুষে দূর্বা রোগি মায়াটি চিররে। ଲାଖିଯାଇଥିବେ ଏକାବେଳକେ ଗଣ୍ଡାଗଣ୍ଡା ଛୁଆ ସେଥିରୁ କେତେ ରାସ୍ତା ଉପରେ ଗାଡ଼ି ଧକ୍କାରେ ଯାଉଥିବେ ତ କେତେ ରୋଗ ବୈରାଗରେ ଅବା ଅପପୃଷ୍ଟିରେ ଘାଣ୍ଟିହୁଏ ଦିନେ ଦେଖାଗଲା ଯେ ପାଗଳା ଗୋଟିଏ କୁକୁର ଛୁଆ କେଉଁଠୁ ଆଣି ତା ପାଖରେ ରଖିଛି କଳା ରଙ୍ଗର ବୁଲା ଦେଶୀ କୁକୁର ଛୁଆ ଡଉଲ ଡାଉଲ ଗୁଲୁଗୁଲିଆ ଦେହ ମଥା ଉପରେ ଟିକିଏ ଧଳା ତାଳି ଚାନ୍ଦ ପରି ଚାରିଗୋଡ଼ ଶେଷରେ ଓ ଲାଞ୍ଜ ଅଗରେ ଅଳ୍ପ ଅଳ୍ପ ଧଳା ଆଖି ଦୁଇଟି ଢଳଢଳ ଉଜ୍ୱଳ ପାଗଳା ପୁଣି କୁକୁର ଛୁଆ ଏ ସଂଯୋଗଟି ବଡ଼ ବେଢ଼ଙ୍ଗ ଲାଗିଲା ଯାହାର ନିଜରକ୍ଷଣ ଅସମ୍ଭବ ସେ ପୁଣି ସେହି କୁକୁର ଛୁଆଟିକୁ ଦେଖିବାକୁ ପଥଚାରୀଙ୍କ ମନରେ କୌତୁହଳ ବଢ଼େ ଛୁଆଟି ପନ୍ଦର କୋଡ଼ିଏ ଦିନର ହେବ ମାଆକୁ ଛାଡ଼ି ଆସିଛି କୁଁ କୁଁ ହୋଇ ବୁକୁଥାଏ ପାଖରେ ଥିବା ଗିନାରୁ ପିଉଥିବ କ୍ଷୀର ବା ପାଣି ଝୁଳୁଝୁଳୁ ଆଖିରେ ରାସ୍ତା ଆଡ଼କୁ ଚାହିଁଥିବ ଦିନ ଗଡ଼ିଯାଉଥାଏ କୁକୁର ଛୁଆଟି କ୍ରମେ ବଡ଼ ହେଉଥାଏ ସେ ହୋଟେଲକୁ କାମ କରିବାକୁ ଗଲେ ତାକୁ ସାଥିରେ ନେଇଯାଏ ହୋଟେଲରୁ ଆଣିଥିବା ଖାଦ୍ୟ ପଦାର୍ଥ ଦୁହେଁ ସାଙ୍ଗ ହୋଇ ଖାଆନ୍ତି ଦୋକାନରୁ କ୍ଷୀର ଆଣି ପିଇବାକୁ ଦିଏ ସକାଳେ ଖୁବ୍ ବେଳ ଯାଏ ସେ କମ୍ବଳ ଘୋଡ଼ି ହୋଇ ଶୋଇଥାଏ କୁକୁରଟି ତା ଦେହରେ ଗୁଞ୍ଜି ହୋଇ ଶୋଇଥାଏ ପାଟି ନାହିଁ ବୋବାଳି ନାହିଁ ନିରବ ନିଶବ୍ଦ ଛୁଆଟି ଦିନେ ବଡ଼ ହେବ ବେଶୀ ବେଶୀ ଖାଇବା ଖୋଜିବ ପାଗଳା ପକ୍ଷେ ଘୋଡ଼ା ଛଅଟଙ୍କା ଦାନା ନଅଟଙ୍କା ପରି ପ୍ରତୟ ହେବ ତା ପୂର୍ବରୁ ସେ କ'ଣ ତାକୁ ଛାଡ଼ିଦେବ ରାସ୍ତାକୁ ଅବା ଖାଇବାକୁ ନ ପାଇ ରୋଗ ବୈରାଗରେ ପଡ଼ି ସେ ବାଟ କାଟିବା ଉପରକୁ ମୋ ମନ କଥା ମନରେ ମରେ କିନ୍ତୁ ପ୍ରାୟ ପ୍ରତିଦିନ ସେ ବାଟରେ ମର୍ଣ୍ଣିଂୱାକ୍ରେ ଗଲାବେଳେ କୁକୁର ଛୁଆଟିକୁ ଦରାଣ୍ଡିବା ମୋର ଅଭ୍ୟାସରେ ପଡ଼ିଗଲା ସେ ଆଖିରେ ନ ପଡ଼ିଲେ କ'ଣ ଗୋଟାଏ ହଜିଗଲା ଏମିତି ଲାଗିଲା ଦିନେ ପ୍ରାତଃ ଭ୍ରମଣରେ ସେ ବାଟେ ଗଲାବେଳେ ପାଗଳ ବସୁଥିବା ସେହି ସ୍ଥାନରେ କିଛି ଲୋକ ଜମା ହୋଇଥିବା ମୁଁ ଦୂରରୁ ଦେଖିଲି କ'ଣ ହୋଇଛି ମୋ ମନରେ କୌତୁହଳ ଉଙ୍କି ମାରିଲା ପାଖକୁ ଯାଇ ଲୋକ ଗହଳି ପାର ହୋଇ ମୁଁ ଯେଉଁ ଦୃଶ୍ୟ ଦେଖିଲି ସେଥିରେ ମୋ ହୋସ୍ ଉଡ଼ିଗଲା ଘଟିଯାଉଥିଲା ଯାହା କେହି କେବେ ଭାବିନଥିବା ଘଟଣା ରାସ୍ତା ମଝିର ସେ ଅରାଖ ସଦ୍ୟ ରକ୍ତରେ ଥିଲା ଜୁଡ଼ୁବୁଟ ପାଖରେ ପାଗଳର ରକ୍ତାକ୍ତ ବିବତ୍ସ ଦେହ ପିନ୍ଧା ଟିସାର୍ଟ ଛିଡ଼ିଯାଇଛି ଚପଲ ଅଳକ ଅରକ୍ଷିତ ଇତସ୍ଥତ ପଡ଼ିଛନ୍ତି କୁକୁର ଛୁଆଟି ପାଖରେ ଥାଇ ପାଗଳର ମୃତଦେହକୁ ଶୁଙ୍ଘି ଶୁଙ୍ଘି ଯାଉଛି ଆଉ ମୋର ବୁଝିବାରେ কিছু বাকী ৰহি পাগলৰ সেই অকা দুখদ মৃত্যু দৃশ্য মতে বিবাহ স্তব্ধ কৰি দিল প্ৰত্যক্ষী জনে বৰ্ণনা কৰাৰ দ্ৰুতগতিৰে ট্ৰকটা মাড়ি আছুৰা কেজা কেমি কুকুৰ ছুটা পাগল পাখু আছিল গাড়ী আগৰে পঢ়ি গ'ল পাগল আগ পছ নভাবি ছুটি আছিলা কুকুৰটি ধৰি ফেৰলা বেলেগ ট্ৰক ধকাৰে পেলাই ট্ৰক চক তাৰ মুি চলা আশ্চৰ্যৰ কথা କିନ୍ତୁ କୁକୁରଟା ବଞ୍ଚିଗଲା ଜମିଥିବା ସମସ୍ତଙ୍କ ମୁହଁରୁ ଆହାପଦ ଝରୁଥିଲା ବିଚରା ନିରୀହ ମଣିଷଟା କାହାକୁ କେବେ ପଦେ ହୁଡ଼ି କରି କହେ ନାହିଁ ନିଜ ଦୁଃଖରେ ନିଜେ ବୁଡ଼ି ରହିଥାଏ କୁକୁରଟିର ଜୀବନ ବଞ୍ଚେଇବାକୁ ବିଚରା ନିଜ ଜୀବନଟିକୁ ବଳି ଦେଇଦେଲା ଭିଡ଼ରୁ ଲୋକେ ହେଉଥିଲେ ଅପସ୍ରୁତ ନୂଆ ଲୋକ ଆସି ଜମୁଥିଲେ ରାସ୍ତାର ଦୁଇ ପାଖରେ ଗାଡ଼ିମାନ ଲାଇନ୍ରେ ଲମ୍ବି ଯାଉଥିଲେ ମୁଁ ରାସ୍ତା କଡ଼କୁ ତା ବସା ଉଠା ଜାଗାକୁ ଚାହିଁଲେ ସିମେଣ୍ଟ ଖୁଣ୍ଟ ମୂଳେ ସେ ପୂଜୁଥିବା ଦେବଦେବୀମାନେ ନିରବରେ ଫଟୋ ଭିତରୁ ଚାହିଁଥିଲେ କଳସ ବସିଥିଲା ଧୂପ କୁହୁଳୁଥିଲା ଦୀର୍ଘ ପ୍ରାୟ ଚାରି ପାଞ୍ଚ ବର୍ଷ ହେଲା ସେ ସ୍ଥାନର କୌତୁହଳ ବନିଥିବା ଏକ ନିରୀହ ଅଧ୍ୟାୟର ଏତେ ଶୀଘ୍ର ଅନ୍ତ ହୋଇଯିବ ଏକଥା ମୁଁ ଭାବିନଥିଲି କେବେ ତେବେ ଶ୍ରୋତାବନ୍ଧୁ ଏଇଠି ଶେଷ କରୁଛୁ ଚଳିତ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ ନମସ୍କାର